ଏଇଟା ତ ଆଜ୍ଞା ଆମ କାହିଁ କାଳରୁ ପରମ୍ପରା ଚାଲିଆସିଛି, ସମସ୍ତେ ଆମେ କି ଆମର ବାପା ତାର ବାପା ତାର ବାପା ଏଇଆ ଚାଲିଛି। ଆଉ ଏଇଟା ମନା କରି ତ ଗଞ୍ଜିକି ଟାଣୁନାହାନ୍ତି କି ଖାଉନାହାନ୍ତି, ଏଇଟା ଠାକୁରଙ୍କ ପାଖରେ ପ୍ରସାଦ ହିସାବରେ ଲାଗୁ ଟିକେ। ଯଦି ଏଇଟା ହେଇଥାଏ ତାହେଲେ କ'ଣ ଭାବୁଛନ୍ତି, ଏଇଟା ଯେହେତୁ ଆମ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଶିବଙ୍କର ଇଏ ପ୍ରସାଦ, ତ ଏକୁ ମନା ବା କିଛି ଅଭିଯୋଗ ଆସିଛି ଯେ କି ଗଞ୍ଜେଇ ନାଁରେ ଯେ ମନ୍ଦିରରେ ଚିଲମ୍ବରେ ଟଣା ଯିବା, ତ ନିଶା ସେବନକୁ ଗୋଟେ ପ୍ରକାର ବନ୍ଦ କରିବା, ଏଭଳି ଅଭିଯୋଗ ଆସିଛି ପ୍ରକୃତରେ। ନିଶା ସେବନ ତ ବନ୍ଦ ହେବ, କିନ୍ତୁ ମନ୍ଦିରରେ ସିଲମ୍ବରେ କେହି ଟାଣୁନାହାନ୍ତି, ଏଠି କେହି କେବେ କାହିଁକି ଟାଣିବା ଆମର ଦେଖିନୁ। କିନ୍ତୁ ତ ଯଦି ଗଞ୍ଜେଇକୁ ବନ୍ଦ କରାଯାଏ ଶୈବପୀଠରେ, ତ ଏକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଏଇଟା ତ ବନ୍ଦ କରାଯାଏ, ଏଇଟା ପରମ୍ପରା ଚାଲିଆସିଛି, ଏଇଟାକୁ ବନ୍ଦ କଲେ କେମିତି ହେବ? ତା ଠାକୁର ପାଖରେ ପ୍ରସାଦ ହିସାବ ଟିକେ ଲାଗୁଛି, ଆମେ କାହିଁକି କେବେ କାଲିରୁ ଚାଲିଛି, ଏଇଟା ବନ୍ଦ କେମିତି କରିବା ଆମେ? ଯଦି ଏଇଟା ହୁଏ ତାହେଲେ କ'ଣ ଆଜ୍ଞା, ଯଦି ଏଇଟା ହୁଏ କି ନା ବନ୍ଦ କରାଯାଏ ବା ବ୍ୟାନ୍ କରାଯାଏ ଯେମିତି ଏସ୍ପିଙ୍କ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତ ଆପଣମାନେ ତ ଦୀର୍ଘ ଦିନ ଧରି ପୂଜା କରୁଛନ୍ତି ଏବଂ ଜାଣିଛନ୍ତି ଯେ ଭଗବାନଙ୍କ ପ୍ରସାଦ, ତ ଭଗବାନଙ୍କ ପ୍ରସାଦକୁ ଏଇଭଳିଆ ଯଦି ବନ୍ଦ କରିଦିଆଯାଏ ବା ମନା କରାଯାଏ, ତ କ'ଣ ଆପଣଙ୍କର ମନ୍ଦିର ପୂଜକ ହିସାବରେ କ'ଣ କହିବେ? ମୋର ପୂଜକ ହିସାବରେ କହିବା ତ ପ୍ରସାଦ ବନ୍ଦ କରିଦେବା, ସବୁ ସବୁ ପ୍ରସାଦ ବନ୍ଦ କରିଦେବା, ଆଉ କ'ଣ କରିବା? ଏଇଟା ବନ୍ଦ ହେବା କଥା ନା ନାହିଁ? ବନ୍ଦ କଥା ହେବା ନୁହେଁ, କାହିଁକିନା ଏଇଟା ତ କେହି ଖାଉନାହିଁ, ଏଠି ସାମାନ୍ୟ ଅଳ୍ପ ଟିକେ ଠାକୁରଙ୍କ ପାଖରେ ଲାଗୁଛି, ବାକି ଅଲଗା ଲୋକ କିଏ କେଉଁଠୁ ବାହାରେ ଖାଇଦେଉଛି ତାକୁ ଆଣିକି ଯେ ମନ୍ଦିରରେ ଖାଉଛନ୍ତି, ଏଠି କେହି କେବେ ଖାଉନି। ଅଭିଯୋଗ ହେଇଛି ବା ଭଳିଆ ଟ୍ରଷ୍ଟ ପକ୍ଷରୁ ଯେ ଅଭିଯୋଗ ହେଇଥିଲା କି ମନ୍ଦିରରେ ଯେତେବେଳେ ଶୈବ ମନ୍ଦିରରେ ଗଞ୍ଜେଇ ନାଁରେ ନିଶା ଇଏ ହେଉଛି, ଏ ଅଭିଯୋଗକୁ ଆପଣ ପ୍ରତାପ କେମିତି ଦେଇଥିଲେ? ଏଠି ଆମର କିଛି ହେଉନି, ଏସବୁ କେବେ ବି କେହି ଏବେ ହେଉନି, ଆମର ଏଠି ଯେତେ ଦିନ ଆମେ ଏଠି ଅଛେ କେବେ କେହି ଟାଣୁନି କି କେହି ଖାଉନି। ବଦଳରେ ସମସ୍ତ ଶୈବ ମନ୍ଦିରରେ ବା ଶୈବ ପୀଠରେ ଏ ବାବାଙ୍କ ପ୍ରସାଦକୁ ଯେତେବେଳେ ବନ୍ଦ କରାଯାଉଛି, ଆପଣ ପୂଜକ ହିସାବରେ କ'ଣ ମତ ରଖିବେ? ମୋ ମତରେ ବାବାଙ୍କ ପ୍ରସାଦକୁ ବନ୍ଦ କରିବା ଠିକ୍ ନୁହଁ, ବାବାଙ୍କ ପ୍ରସାଦ ତାଙ୍କ ପାଖରେ ଲାଗୁଛି, ଆମେ ବନ୍ଦ କରିବା କେମିତି? ତାପରେ ସରକାର ଯଦି ତାହେଲେ ଆଇନ କରିଦେ ଆମେ ଆଉ କ'ଣ କରିବା? କିନ୍ତୁ ଏଇଟା ଓଡ଼ିଆଙ୍କର ଭାବାବେଗ ସହିତ ବା ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ, ଯେହେତୁ ପ୍ରସାଦ ହିସାବରେ ଲାଗୁ କରାଯାଏ, ତାକୁ ବନ୍ଦ କରିବା ପାଇଁ ସଂସ୍କୃତି ବିଭାଗ ଏଭଳିଆ ନିର୍ଦ୍ଦେଶ ଦେଇଛନ୍ତି ବା ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ କେତେ ଦୂର ଠିକ୍? ଏଇଟା କେତେ ଦୂର ଠିକ୍ କେତେ ଦୂର ସଠିକ୍ ଭୁଲ ମୁଁ ଆଉ କେମିତି କହିବି, ତେ ମୁଁ ଏଇଟା କହୁଛି ଯେ ଠାକୁର ବାବାଙ୍କର ପ୍ରସାଦ ବନ୍ଦ କରିବା ଠିକ୍ ନୁହଁ। କେଉଁଟା ତ ଠିକ୍ ବୋଲି ଭାବୁଛନ୍ତି, ପ୍ରସାଦ ହିସାବରେ ଯେଉଁ ଲାଗିବ ତାକୁ ବନ୍ଦ କରିବା ଠିକ୍ ନାହିଁ, ଯାହା ବିଭିନ୍ନ ମନ୍ଦିରରେ ଯେଉଁ ଅଭିଯୋଗ ହେଇଛି ମନ୍ଦିର ପରିସରରେ ଚିଲିମରେ ଗଞ୍ଜେଇ ଟାଣ, ତାକୁ ବନ୍ଦ କରିବା ଉଚିତ? ତାକୁ ବନ୍ଦ କରିବା ଉଚିତ ନିଶ୍ଚିତ, ଯେଉଁଠି ଅଭିଯୋଗ ହେଇଛି ଯେ ଚିଲିମରେ ଗଞ୍ଜେଇ ବୋଲି ଟାଣୁଛି, ତାକୁ ସାଙ୍ଗେ ସାଙ୍ଗେ ବିରୋଧକୁ ବନ୍ଦ କରିବା ଉଚିତ, କିନ୍ତୁ ପ୍ରସାଦ ଠାକୁରଙ୍କ ପାଖରେ ଲାଗୁଛି ସେଇଟା କେମିତି ବନ୍ଦ କରିବା ଆମେ? ବନ୍ଦ କରାଯାଏ ତାହେଲେ କ'ଣ କହିବେ ଆପଣ? କେଉଁଟା ପ୍ରସାଦ ହିସାବରେ ଏଇଟାକୁ ବନ୍ଦ କରାଯାଏ ଗଞ୍ଜେଇକୁ ବା ଭାଙ୍ଗକୁ, ତ ଆପଣ ସରକାର ଯଦି ଯେଉଁଟାକୁ ନିଷ୍ପତ୍ତି ନେବେ ଆମେ ସେଇଟା କ'ଣ କହିବା କହୁନାହାନ୍ତି? ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କି ଭକ୍ତଙ୍କ ଉପରେ? ଭକ୍ତଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ନିଶ୍ଚିତ ମାନସିକ ପ୍ରଭାବ ପଡ଼ିବ, ସେମାନଙ୍କ ଯେ ଆମେ ଠାକୁରଙ୍କ ପାଖରେ ଆଜି ଭାଙ୍ଗ ଦେଉଥିଲୁ କି ଗଜେଇ ଟିକେ ଦେଉଥିଲୁ ଆଜି ମନା ହେଲା, କାଲି କଦଳୀଟେ ଦେବୁ ପୁଣି କଦଳୀ ମନା ହେବ, ପଡ଼ୁଛନ୍ତି କାକୁଡ଼ିଟେ ଦେବୁ ପୁଣି କାକୁଡ଼ି ମନା ହେବ, ଏମିତି କିଛି ପ୍ରଭାବ ପଡ଼ିବ?